ଆପଣମାନଙ୍କୁ ବି ଟିଚିଂ ଚ୍ୟାନେଲକୁ ସ୍ୱାଗତ ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠରେ ଥିବା ଆମ ପ୍ରଗତି ସମ୍ପର୍କିତ କିଛି ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଯାହା ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଏଠାରେ ଏକ ନମ୍ବର ପ୍ରଶ୍ନ ରହିଛି ସଂକ୍ଷେପରେ ଉତ୍ତର ଦିଅ କରେ ପ୍ରଶ୍ନଟି ରହିଛି ଜାତୀୟ ରାଜପଥ କାହାକୁ କୁହାଯାଏ ଆମେ ଉତ୍ତରରେ କ'ଣ ପାଇବା ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ ସେହିପରି ଖରେ ପ୍ରଶ୍ନ ରହିଛି ରାଜ୍ୟ ରାଜପଥ କାହାକୁ କୁହାଯାଏ ଉତ୍ତରରେ ଆମେ ପାଇବା ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ଗୁଡ଼ିକ ସଂଯୋଗ କରୁଛି ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ ସେହିପରି ଗରେ ପ୍ରଶ୍ନ ରହିଛି ଆମ ରାଜ୍ୟର ଆମ ରାଜ୍ୟ ଦେଇ কেউ কেউ জাতীয় রাজপথ যাইছি উত্তর আমি কোণ লিখবা বা উত্তর আমি কম পাইবা আমার দিয়ে পাঁচ নম্বর ছ নম্বর বয়াশ নম্বর তেয়াশ নম্বর জাতীয় রাজপথ যাই সেপরে ঘরে প্রশ্নটি রইছি আমার রাজ্য মুখ্য রেপথ কি আমি কম পাইবা আম রাজ্য মুখ্য রেপথ হচ্ছে পূর্বতট রেপথ সেইপরি মানে প্রশ্ন রয়েছে আমার কেউ কেউঠার ছোট বিমান ঘাটি অ ଉତ୍ତରରେ ଆମେ ପାଇବା ଆମ ରାଜ୍ୟର ରାଉରକେଲା ଓ ଜୟପୁରଠାରେ ଦୁଇଟି ଛୋଟ ବିମାନ ଘାଟି ଅଛି ସେହିପରି ଚରେ ପ୍ରଶ୍ନ ରହିଛି ଆଜିକାଲି ଛୁରୀ କଇଁଚିରେ ଅପରେସନ୍ କରାନଯାଏ କାହା ସାହାଯ୍ୟରେ ଅପରେସନ୍ କରାଯାଉଛି ଆଜିକାଲି ଛୁରୀ କଇଁଚିରେ ଅପରେସନ୍ କରାନଯାଏ ରଶ୍ମି ଲେଜର୍ ରଶ୍ମି ସାହାଯ୍ୟରେ ଅପରେସନ୍ କରାଯାଉଛି ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଡ଼ିଲେ ଯାହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ ସେହିପରି ଏଠାରେ ଦୁଇ ନମ୍ବର କରେ ପ୍ରଶ୍ନଟି ରହିଛି ଚିକିତ୍ସା ବିଜ୍ଞାନର ପ୍ରଗତି କେଉଁ କେଉଁ କ୍ଷେତ୍ରରେ ହୋଇଛି ଉତ୍ତରେ ଆମେ ପାଇବା ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଖଣିଜ ଅଙ୍ଗ ରୋପଣ ହୋଇପାରୁଛି ଚକ୍ଷୁ ହୃତ୍ପିଣ୍ଡ ଯକୃତ ରୋପଣ ହେଉଛି ଚିକିତ୍ସାରେ ଅଣୁଶକ୍ତିର ବ୍ୟବହାର ହେଉଛି କମ୍ପ୍ୟୁଟର ସାହାଯ୍ୟରେ ରୋଗ ଚିହ୍ନଟ ହେଉଛି ଶିଶୁ ମୃତ୍ୟୁହାରର ହ୍ରାସ ଘଟାଉଛି ଏହିସବୁ କ୍ଷେତ୍ରରେ ଚିକିତ୍ସା ବିଜ୍ଞାନର ପ୍ରଗତି ହୋଇଛି ବୋଲି ଆମେ ଜାଣୁଛନ୍ତି ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବା ପଞ୍ଚମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର୍ କରିବା କମେଣ୍ଟ ଦେବା ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବି ଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆମେ ସବସ୍କ୍ରାଇବ୍ କରିନାହାଁନ୍ତି ପ୍ରଥମ ଥର ପାଇଁ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବା ସେହିପରି ଏଠାରେ ଦୁଇ ନମ୍ବର ଖରେ ପ୍ରଶ୍ନଟି ରହିଛି ଜନସଂଖ୍ୟା ବୃଦ୍ଧି ଦେଶର ପ୍ରଗତିରେ କି କି ପ୍ରତିବନ୍ଧକ ସୃଷ୍ଟି କରୁଛି ଉତ୍ତରରେ ଆମେ କ'ଣ ପାଇବା ଜନସଂଖ୍ୟା ବୃଦ୍ଧି ଯୋଗୁଁ ରୋଜଗାର ନ କରିବା ବୟସର ପିଲାମାନଙ୍କର ସଂଖ୍ୟା ବଢ଼ିଯାଉଛି ରୋଜଗାର କରୁଥିବା ମୁଷ୍ଟିମେୟ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଯାଉଛି ଲୋକ ସଂଖ୍ୟା ବଢ଼ିବାରୁ ସବୁ ଲୋକ ରୋଜଗାର କରିବା ପାଇଁ କାମ ପାଉନାହାନ୍ତି ଫଳରେ ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି ସେହିପରି ଲୋକ ସଂଖ୍ୟା ବଢ଼ିବା ଯୋଗୁଁ ଚାହିଦା ବଢ଼ୁଛି ଆବଶ୍ୟକ ଜିନିଷ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରୁନାହିଁ ଫଳରେ ଜିନିଷପତ୍ରର ଦାମ ଅଧିକ ହେଉଛି ଚାଷ ଜମି ବାସଗୃହ କଳକାରଖାନା ପାଇଁ ବ୍ୟବହାର ହେଉଥିବାରୁ ଏହାର ପରିମାଣ ମଧ୍ୟ କମିଯାଉଛି ଫଳରେ ଫସଲ ଉତ୍ପାଦନ କମିକମିଯାଉଛି ଏଣୁ ଦରଦାମ ବଢ଼ିବାରେ ଲାଗିଛି ଟଙ୍କାର ମୂଲ୍ୟ କମିଯାଉଥିବାରୁ ଦେଶର ଅର୍ଥନୀତି ଦୁର୍ବଳ ହେଉଛି ତେଣୁ ଜନସଂଖ୍ୟା ବୃଦ୍ଧି ଫଳରେ ଦେଶର ପ୍ରଗତିରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଛି ସେହିପରି ଏଠାରେ ଦୁଇ ନମ୍ବର ଗରେ ପ୍ରଶ୍ନଟି ରହିଛି ଜନସଂଖ୍ୟା ବୃଦ୍ଧି ଯୋଗୁଁ କି କି ଅସୁବିଧା ହେଉଛି ଉତ୍ତରରେ ଆମେ ପାଇବା ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତେ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି ଅଧିକ ଫସଲ ଉତ୍ପାଦନ ପାଇଁ ରାସାୟନିକ ସାର ଓ ବିଷାକ୍ତ ପୋକମରା ଔଷଧ ପ୍ରୟୋଗ କରାଯାଉଛି ଫଳରେ ମାଟିର ଉର୍ବରତା ନଷ୍ଟ ହେଉଛି ଅଧିକ କଳକାରଖାନା ଯାନବାହାନ ଯୋଗୁଁ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି ଜଙ୍ଗଲ ହ୍ରାସ ହେଉଛି ଫଳରେ ବର୍ଷା କମ୍ ହେଉଛି ତେଣୁ ଦେଶରେ ମରୁଡ଼ି ପଡ଼ୁଛି ଜନସଂଖ୍ୟା ବଢ଼ିବାରୁ ସମସ୍ତଙ୍କ ପାଇଁ শিক্ষা আৰু চিকিৎসা ব্যৱস্থা কৰিব সম্ভৱ হও নাই বেকাৰ সংখ্যা দিনকু দিন বঢ়ি চলিছে ৰোজগাৰ নপাইবাৰু চোৰি ডকায়ী গুণ্ডাৰাজ বঢ়ি চালিছে তুমি জনসংখ্যা বৃদ্ধি যোগেক প্ৰকাৰৰ অসুবিধা হেৰি আশা কৰোঁ ভিডিঅ'টি আৰম্ভৰ শেষ পৰ্যন্ত দেখিলে যদি ভিডিঅ'টি আপোনাক পচন্দ লাগে ভিডিঅ'কু লাইয়াৰ কৰিব কমেণ্ট দা এইপৰি শিক্ষণীয় ভিডিঅ' পাইপাই চিং ইউটুব চেনেল কুসক্ৰাইব কৰা ধন্যবাদ